କ'ଣ ପିଲାମାନେ, ସମସ୍ତେ ପ୍ରସ୍ତୁତ ଅଛ ନା ଗପ ଶୁଣିବା ପାଇଁ? ଆଚ୍ଛା, ଚାଲ ଆମେ ଗପଟିଏ ଶୁଣିବା। ଜଣେ ରାଜା ଥିଲେ। ତାଙ୍କର ନୂତନ ପୋଷାକ ପିନ୍ଧିବା ଭାରି ସଉକ ଥିଲା। ତୁମମାନଙ୍କୁ ନୂତନ ପୋଷାକ ପିନ୍ଧିବାକୁ ଭଲ ଲାଗେ ନା? ହଁ, ରାଜା ମଧ୍ୟ ନୂତନ ପରିଚ୍ଛଦ ପାଇଁ ପାଗଳ ପ୍ରାୟ ହୋଇ ପଡୁଥିଲେ। ଥରେ ସେ କ'ଣ ଘୋଷଣା କଲେ ଜାଣିଛ? ଯେଉଁ କାରିଗର ତାଙ୍କ ପାଇଁ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଏ କଥା ଶୁଣି ଦୁଇ ଜଣ ଶଠ କ'ଣ କଲେ? ରାଜାଙ୍କ ପାଖରେ ଯାଇ କହିଲେ, ଆମେ ଏଭଳି ଅଦ୍ଭୁତ ପୋଷାକ ପ୍ରସ୍ତୁତ କରିବୁ, ଯାହାକୁ କି କେହି ବି କେବେ ଦେଖିନଥିବେ। ଶଠ କାରିଗର ଦୁହେଁ କହିଲେ, କେବଳ ବୁଦ୍ଧିହୀନ ଲୋକ ଏବଂ ଯିଏ ନିଜ ଆସନର ଅଯୋଗ୍ୟ, ସେହି ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଜମାରୁ ଦିଶିବ ନାହିଁ। ଶଠ ଦୁଇ ଜଣ କ'ଣ କଲେ? ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତି ମାଣିକ୍ୟ ଲଗାଇବା ପାଇଁ ରାଜଭଣ୍ଡାରରୁ ବହୁ ଜିନିଷ ବୋହି ନେଲେ ଏବଂ ତନ୍ତ ପାଖରେ ବସି ବସ୍ତ୍ର ବୟନ କରିବାର ଛଳନା କଲେ। 15 ଦିନ ସମୟ ମାଗିନେଲେ, କାରଣ 15 ଦିନ ପରେ ରାଜା ସେହି ପୋଷାକକୁ ପିନ୍ଧି ତାଙ୍କର ଜନ୍ମଦିନ ପାଳନ କରିବେ। ରାଜା ମଧ୍ୟ ଅପେକ୍ଷାରେ ରହିଲେ। ରାଜା ପ୍ରଥମେ କ'ଣ କଲେ? ତାଙ୍କର ପ୍ରଧାନମନ୍ତ୍ରୀକୁ ପଠାଇଲେ ଯେ ଦେଖିବା ପାଇଁ କେତେ ଦୂର କାମ ହେଲା। ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇ ଦେଖନ୍ତି, ତନ୍ତଟି ଶୂନ୍ୟ, କିନ୍ତୁ କାରିଗର ଦୁଇ ଜଣ ବସ୍ତ୍ର ବୟନରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଲାଗିଲା, ମୁଁ କ'ଣ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ତେଣୁ ସେ ଛଳନା କରି କହିଲେ, ଚମତ୍କାର ପୋଷାକ ହୋଇଛି। ତାପରେ ପରେ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ମଧ୍ୟ ଯାଇ ସେଇ ଏକା କଥା ଦେଖିଲେ ଓ କହିଲେ, ମହାରାଜ, କେତେ ସୁନ୍ଦର ପରିଚ୍ଛଦ! ସ୍ୱର୍ଣ୍ଣ ଜରି ଓ ମଣିମୁକ୍ତାରେ ଭାରି ମନୋହର ଦିଶୁଛି। ରାଜା ଯେତେବେଳେ ଆସନ୍ତି ଏବଂ ଦେଖିଲେ, ସମସ୍ତେ ଦେଖୁଛନ୍ତି, କିନ୍ତୁ ମୁଁ କାହିଁକି ଦେଖିପାରୁନି? ପ୍ରଜାମାନେ କାଳେ ଭାବିବେ ମୁଁ ରାଜପଦ ପାଇଁ ଅଯୋଗ୍ୟ। ତେଣୁ ସେ ମଧ୍ୟ ମିଛରେ କହିଲେ, ବାଃ, ଚମତ୍କାର ହୋଇଛି। କିନ୍ତୁ ରାଜାଙ୍କର ଭୃତ୍ୟ ଯେତେବେଳେ ରାଜାଙ୍କୁ ପୋଷାକ ପିନ୍ଧାଇବାକୁ ଆସେ, ସେ କହିଲା, ମହାରାଜ, ମୁଁ ପଛେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୁଏ, କିନ୍ତୁ ଜମାରୁ ମିଛ କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କିଛି ବସ୍ତ୍ର ନାହିଁ। ସେ ଦୁଇ ଜଣ ଠକ ଅଟନ୍ତି। ଆମ ସଭିଙ୍କୁ ଠକି ଅର୍ଥ ନେଇ ଚାଲିଗଲେ। ରାଜା ସେତେବେଳେ ନିଜର ଭୁଲ ବୁଝିପାରିଲେ ଓ ସୌଖିନ ପୋଷାକ ପିନ୍ଧା ମୋହ ଛାଡ଼ି ସେ କ'ଣ କଲେ? ରାଜ କାର୍ଯ୍ୟରେ ଯୋଗ ଦେଲେ। ଏବଂ ଶଠ ଦୁଇ ଜଣ କ'ଣ ହେଲା ପିଲାମାନେ ଜାଣିଛ? ପଳେଇ ଯିବା ପୂର୍ବରୁ ଧରା ପଡ଼ିଲେ ଏବଂ କଠୋର ଶାସ୍ତି ଭୋଗ କଲେ। ତୁମେ ସମସ୍ତେ ଗପଟିକୁ ଶୁଣିଲ। କିଛି ସମୟ ପରେ ମୁଁ ତୁମକୁ କିଛି କଥା ପଚାରିବି। ସମସ୍ତେ ମନେ ରଖିଥାଅ, ମତେ ଉତ୍ତର ଦେବ। ଧନ୍ୟବାଦ।